আরে তোমার বা আর মু তো তোমাকে সত্য ধন্যবাদ দেখি রই পারনি। আরে তুমি রাজা ঘর চাকর, আমি বি রাজা ঘর চাকর। আজ ভাগ্যর বিড়ম্বনা দেখ, তুমি রাজার সমুদি আর আমি সেই চাকর কু চাকর। আরে মু তো ভাবছি রাজ্য রাজা এবে সেনাপতি দিগ্বিজয় সিং আর মু হেবি তাঙ্কর মহামন্ত্রী, কিন্তু দেখিলে বেলকু ফলটা হেলা ও লোটা না। ये কথা দেখিলে গুকাইকি মো দেহর হজম হনে। তুরন্ত যাবি, তুরন্ত যাই করে সেনাপতি নাকু জড়াইবি। আরে এমিতি গোড়াই ঘান্টাই চকটি দেবি। ମୋ କଥାରେ ସେଇ ସେନାପତିଟା ଉଠିବ ଆଉ ବସିବ। ଆରେ ମୋ ନା ଜଟ ପାତ୍ର। ଭଲରେ ଥିଲେ ବେଲ ପଟ ଆଉ ରାଗି ଗଲେ ପୁରା ଛିନ୍ନ ଛଟ। ଆଗ ଯାଏ କଥାଟା ଯଦି ନ ଜଣେଇବି ଗଲେ ମାନେ ନା ଯେ ବୋପା ମା। মিছ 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 ସବୁ ମିଛ। ଏ ରାଜ୍ୟର ଜନତା ମାନେ କଣ ସତରେ ଗୋଟାଏ ଗୋଟାଏ ପାଗଳ? ଆରେ ଏମାନେ ଯଦି ପାଗଳ ହୋଇନଥାନ୍ତେ କେମିତି କହୁଥାନ୍ତେ ଯେ ରାଜା ଓ ମନ୍ତ୍ରୀଟା ସମୋଦି ହେଇଛନ୍ତି ସମୋଦି? କେମିତି ବିଶ୍ୱାସ କରିବି, କାହାକୁ ବିଶ୍ୱାସ କରିବି? ଆରେ କଥାରେ ଅଛି ଯେବେ ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ମୁଁ କେମିତି ବିଶ୍ୱାସ କରିବି ଯେ ରାଜା ଓ ମନ୍ତ୍ରୀଟା ସମୋଦି ହେଇଛନ୍ତି? ଏଇଟା ଗୋଟିଏ କଥା। ଏଇନେ ସେନାପତି ବାବୁ ପ୍ରଣାମ କଲି। ଗୋମାସ୍ତା ଜଟ ପାତ୍ର, ଆଜ୍ଞା ଏ ଅବେଳରେ ଏଠାରେ ଏ ଅବେଳ ତ ଜଟ ଟାକିଲା। ଏ ଜଟ, ଆରେ କଣ କହିବାକୁ ଚାହୁଁଛ? ତାହେଲେ ଶୁଣିବେ ତ ଆଜ୍ଞା। ଯାହା କହିବାର ଅଛି ସିଧା ସିଧା କୁହ। ବଳିଷ୍ଠ ବିରହ ଶୁଣ ମୋହର ଗିର, ବଳିଷ୍ଠ ବିରହ। ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର ବଳିଷ୍ଠ ବୀର। ଏ ଶୁଣ ମୋହର ଗିର, ଶୁଣ ମୋହର ଗିର, ବଳିଷ୍ଠ ବିରହ। ଏ ଜଟ, ଆରେ ମୁଁ କିଏ? ଆପଣ ଅଛନ୍ତି କାଶୀ ରାଜ୍ୟର। ଆରେ ମୁଁ ହେଉଛି ଏ ବିଶାଳ କାଶୀ ରାଜ୍ୟର ସେନାପତି। ଏ ରାଜ୍ୟଟା ହେଉଛି ମୋର ହାତ ମୁଠାରେ। ଆଉ କଣ ମୋର ହାତ ଛଡ଼ା ହବ? ଏତେ ବଡ଼ ବୀର ହୋଇନ ରାଜ୍ୟରେ କେତେ ଦିନ ଖଟୁଥିବ ଚାକର। ଏ ରାଜା ଜୀବନ ଥିବା ପର୍ଯ୍ୟନ୍ତ କୌଶଳ ପ୍ରୟୋଗ କରିନ ସୁଯୋଗ ରାଜସିଂହାସନ ଛଡ଼ା। ଏ ଜଟ, ତମରୁ ବନ୍ଦନ୍ତି ଆହେ ସେନାପତି, ତମରୁ ବନ୍ଦନ୍ତି ଆହେ ସେନାପତି। କାଶୀ ରାଜ୍ୟ ରାଜା ଏଥର ବଳିଷ୍ଠ ବୀର। ଏ ଶୁଣ କାନେ ଶୁଣ ନାକେ ଶୁଣ ମୋହର ଗିର, ଶୁଣ ମୋହର ଗିର, ବଳିଷ୍ଠ ବୀର। ନା ନାଇଁ କଣ କହିଲୁ? ଶୁଣିପାରିଲେ ନାଇଁ? ଏ ରାଜା ସିଂହାସନ ଛଡେଇ ଏ ରାଜ୍ୟର ରାଜା ମୁଁ ହେବି। ମନେର ରାଜା ହେଉଛନ୍ତି ମୋ ପାଇଁ ଭଗବାନ। ରାଜା ହେଉଛନ୍ତି ଆମ୍ଭର ଅନ୍ନଦାତା। ଆରେ ଯାହାର ଅନ୍ନରେ ଆମ୍ଭେମାନେ ସମସ୍ତେ ଅନୁପ୍ରାଣିତ, ତାଙ୍କରି ବିରୁଦ୍ଧରେ ଯାଇ ଏ ରାଜ ସିଂହାସନ ଛଡେଇ ଏ ରାଜ୍ୟର ରାଜା ମୁଁ ହେବି। ରାଜାଙ୍କ ବିରୁଦ୍ଧରେ ଯଦି ଶଳା ପଦୁଟିଏ କହିବ ତ ଜିଭଟାକୁ ଟାଣି ଆଣିବେ। ମୋ ଜୀବକୁ ସିନା ଟାଣିବେ, ଏପଟେ ରାଜା ଓ ମନ୍ତ୍ରୀଟା ସମୁଦି ହେଲେଣି। ଭଲ ହେଇଛି, କଣ ଭଲ? ଯାହା ହେଇଛି
ଠିକ ହେଇଛି। କଣ ଠିକ ହେଇଛି? এই ଲୋକମାନଙ୍କ କଥାକୁ ବିଶ୍ୱାସ କରିପାରୁନଥିଲି, ଏଇନେ ତ ମୁଖରୁ ଶୁଣିଲି ମୋତେ ବିଶ୍ୱାସ ହେଇଗଲା। ରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ଆଉ ନେଇଛନ୍ତି। ନା ରାଜା ଝିଅଟା ମନ୍ତ୍ରୀ ପୁଅଟା ବଡ଼ ହେଲା ପରେ ବାହାଘର ହବ, ବାହାଘର। ଆଉ ସେ ଏ ଜଟ ଆଜ୍ଞା ବିଚରା ବିଚରା ମନ୍ତ୍ରୀଟା ତା ସ୍ତ୍ରୀଟା ମରିଗଲା। ନିଜ ସ୍ତ୍ରୀ ତ ଏ ଜଟ ଛାତିଟା ଫାଟି ଯାଉଛି। ଫାଟିବ, ଏବେ ତ ଛାତିଟା ଫାଟିବନି। ଫାଟିବ ତ। ଯେତେ ଯାହା ହେଲେ ବି ସେ ହେଉଛି ଆମ ସହକର୍ମୀ। ସହକର୍ମୀ ନୁହଁ, ସଡୁ ଭାଇ, ଏ ଜଟ ଗୁରୁ ଭାଇ। ଜଟ ସେଇ ମନ୍ତ୍ରୀଟା ସେଇ ଛୁଆର ଲାଳନ ପାଳନ କରିବ ନା ରାଜକାର୍ଯ୍ୟ କରିବ? ରାଜକାର୍ଯ୍ୟ କରିବ ନା ସେ ଛୁଆର ଲାଳନ ପାଳନ କରିବ? ତେଣୁ ରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ରାଜା ଝିଅଟା ମନ୍ତ୍ରୀ ପୁଅଟା ବଡ଼ ହେଲା ପରେ ବାହାଘର ହବ, ବାହାଘର। ଆଉ ସେ ବାହାଘରେ ଆମେ ଯାଇକି ସମସ୍ତେ ଡ୍ୟାନ୍ସ ଏ କରିବା। ରାଜା ଘର ଭୋଜିରେ ଆଁ? ଶଳା ଗେଫା ମାରିବା ପାଇଁ କଣ ତୋର ଇଚ୍ଛା? ଭୋଜି ଖାଇବେ କେତେବେଳେ ଆଜ୍ଞା? ଏଇନେ ମହାମନ୍ତ୍ରୀ ରାଜାଙ୍କୁ କହୁଥିଲା କଣ କହୁଥିଲା? ଆମର ଆଉ ଏଇ ସେନାପତି ଦରକାର ନାହିଁ। ଆମ ସେନାପତି ଗୋଟେ ବାଜ୍ୟ ଲୋକ, ଆମ ସେନାପତି ଧୋକାବାଜ, ଆମ ସେନାପତି ଚରିତ୍ରହୀନ, ଆମ ସେନାପତି ମାଇଚିଆ, ଆମ ସେନାପତି କୁକୁର। ଆଉ ଏଇ ସେନାପତିକୁ ତଣ୍ଟିଆ ମାରିକି ବାହାର କରିଦେବା। ଓ ସେନାପତି କୁହ, ଏତେ କଥା ଶୁଣି ସାରିଲା ପରେ ଏ ରାଜ୍ୟ ରାଜା ହବ ନା ସବୁଦିନ ଭିକାର ହବ? ତୁମେ ନପୁଂସକ। ସାମାନ୍ୟ ମନ୍ତ୍ରୀଟା ରାଜାର ସମତି ହେଇଗଲା ବୋଲି ମନାରେ ବାର କଥା କହିବ, ମତେ ରାଜ୍ୟର ତୋଡ଼ିଦବ? ମାରିଦେବି। ଏ ଜଟ ଅସଳ କିଳାଟା ହେଲା ସେଇ ମନ୍ତ୍ରୀର କଳା ଛୁଆ। ଆଉ ସେଇ ଛୁଆଟାକୁ ଯଦି ନା ଥିବ ବାଉଁଶ ନା ବାଜିବ ବଇସି, ଆବଶ୍ୟକ ପଡ଼ିଲେ ସେ ମନ୍ତ୍ରୀଟାକୁ ବି ଛାଡ଼ିବି। ଆଉ ନା ଆଉ ରାଜା ଯଦି ମନ୍ତ୍ରୀ କଥାରେ ବସ ଉଠ ଉଠ ବସ ହବ, ତାକୁ ବି ଛାଡ଼ିବି। ଲାସ୍ତେ ମାରିଦେବି। ଲାସ୍ତେ ସେନାପତି ବାବୁ, ଏ କଥାଟା ତୁମ ମୋ ବ୍ୟକ୍ତିତ୍ବ ଅନ୍ୟ କେହି ନ ଜାଣିପାରୁ। ଚାଲ ସେ ମନ୍ତ୍ରୀଟାକୁ ଚାଲ ତୁ ସେଇ ଶଳାକୁ ଚାଲ ଚାଲ ଦେଖିବା ସେ ମନ୍ତ୍ରୀଟା ତା ପୁଅକୁ କରୁଛି। ଦୌଡ଼ିକି ଚାଲିଗଲା। କଥା ଶୁଣି ଦେଇଛି। ଏ କଥା ଯାଇକି ରାଜାକୁ କହିଦେଲେ ସବୁ ସରିଗଲା। ସେ ଯିଏ ବି ହଉ ନା କାହିଁକି ଆମ୍ଭ କଥା ଶୁଣିଛି ମାନେ ନିଶ୍ଚୟ ରାଜା ଦୌଡ଼ିକି ଗଲାଣି। ରାଜା ନିକଟକୁ ପହଞ୍ଚିବା ପୂର୍ବରୁ ମହାରାଣ ମାରିଦେବି। ଚାଲ ଚାଲ ଦେଖିବା କୋଉ ଶଳା ଆମ୍ଭ କଥା ଶୁଣିକି ଚାଲ। ଆରମ୍ଭ ହେଲା ସେଇ ଦ୍ୱାପର ଯୁଗ ମହାଭାରତର ପ୍ରଥମ ଅଧ୍ୟାୟଟା। ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରେଇବା ପାଇଁ ଶକୁନିଟା ପୋଷା କାଟି ଫେଙ୍ଗିକି ରାଜା କରେଇଥିଲା। କିନ୍ତୁ ଏଇନେ ତ ମୋ ହାତରେ ପୋଷା କାଟି ନାହିଁ, କେମିତି ରାଜା କରିବି ସେନାପତିଟାକୁ? ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଳ ପଟ ଆଉ ରାଗି ଗଲେ ପୁରା ଛିନ ଛଟ। আরে চলো চলো, এই মনে পড়ি যাই সেই অতীতর কথা। এই কাশী রাজ্যর রাজাকে যেতেবেলে মো ভৌণী ভাল পাই বসিলা। আরে মু তো খুশিরে পাগল হয়ে যাইছিলি, পাগল।
ସାମାନ୍ୟ ଚାକରର ଭଉଣୀ ପୁଣି ରାଜାଙ୍କର ବୋହୂ ହବ। ରାଜା ହସ୍ତରୁ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ନବ। କିନ୍ତୁ ସର୍ବଶେଷ ରାଜାଟା ଅନ୍ୟ କାହାକୁ ବାହା ହେଇ ପଡ଼ିଲା। ସେଇ କଥା ଶୁଣିକି ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା। ମୋ ଭଉଣୀ ସିନା ଆତ୍ମହତ୍ୟା କରିଦେଲା, କିନ୍ତୁ ଏଟା ଛୋଟ ଭାଇଟା ଏନେ ବଞ୍ଚିଛି। ଛାଡ଼ିବିନି ବେ, ରାଜବଂଶଟାକୁ ସମୂଳେ ଧ୍ୱଂସ କରିଦେବି। ଧନୁଷ ହେ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗ ପାଳ, ଆଜି ଛୋଟ ପାତ୍ର ଶପଥ କରିକି କହୁଛି, ଏ ରାଜବଂଶକୁ ଧ୍ୱଂସ ନ କଲା ପର୍ଯ୍ୟନ୍ତ କେବେ ବି ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି। ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲ ପତ୍ର, ଆଉ ଲାଗିଗଲେ ପୁରା ଛିନ୍ନ ଛତ୍ର।